ଜୟ ଜଗନ୍ନାଥ ମୋ YouTube family, welcome to my new vlog। ତ ମୁଁ ଆଜି ମୋ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଭେଜ୍ ଫାଷ୍ଟଫୁଡ଼ରୁ। ତ ଆଜି ଆମେ ଖାଇବୁନି କେହି, ଯେହେତୁ ଦିଦି ଘର ସମସ୍ତେ ଶୁକ୍ରବାର ବାରୁଛନ୍ତି। ସେଇଥିପାଇଁ ସେ ଭେଜ୍ ଫାଷ୍ଟଫୁଡ଼, ମାନେ ପିଆଜ ରସୁଣ ପଡ଼ିବ କିନ୍ତୁ ଆଇଁଷ ଖାଇବେନି ଶୁକ୍ରବାର ସନ୍ତୋଷୀ ମାଆଙ୍କର। ସେଥିପାଇଁ ବାବୁର ଲିଜାର ସେ ଖାଇଲେ। ଏଇଠି ବେବି କେମିତି ଡ୍ୟାନ୍ସ କରୁଛି। ଆମେ ଆସିଛୁ ଆଜି ସପିଂ କରିବାକୁ। ଚାଲନ୍ତୁ ଆମେ ଦେଖୁ ମାନେ କେମିତି ଆମେ ସପିଂ କଲୁ। ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଏଇ ସପିଂ ମଲ୍ଟା ମନ୍ଦିର, ମାନେ ଜଗନ୍ନାଥଙ୍କ ମନ୍ଦିର ଦେଉଳ ପାଖାପାଖି ପୁରା। ତ ଏଇଠି ଲିଜା ତାଙ୍କ ଚାଉମିନ ଏନ୍ଜୟ କରୁଛନ୍ତି। ତ ଏଇଠି ଦେଖେଇଦେଲେ ତ କେତେ ବଢ଼ିଆ ଦେଖାଯାଉଛି ନା। ତାପରେ ମୁଁ ଲିଜାକୁ କହିଲି, ନାଇଁ ଝିଅ, ଟିକେ ତମେ ଭିଡ଼ିଓଟା ଷ୍ଟାର୍ଟ କର, ଏଇଠି ମୁଁ ଯାଉଛି ଆଉ ମୋ ହଜବେଣ୍ଡ ବି ଯାଉଛନ୍ତି। ଏଇଠି ମୁଁ ବେବିକି ଏଇଠି ଟ୍ରଲିରେ ବସେଇଦେଲି। ତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଏଇ ସ୍ମାର୍ଟ ବଜାର, ସ୍ମାର୍ଟ ବଜାରର ସପିଂକୁ। ଆପଣମାନେ ବି କମେଣ୍ଟ କରିକି ନିଶ୍ଚୟ କହିବେ ଯେ ଏଇ ସପିଂ ଭିଡ଼ିଓଟା କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ କିଣିଲୁ ସମସ୍ତେ। ଏଇଠି ମୁଁ ବେବି ଟ୍ରଲିରେ ବସେଇ ଦେଇକି ମସଲା ସବୁ ଦେଖିଲି, କାରଣ ସେଇଠି ବାଇ ଟୁ ଗେଟ୍ ୱାନ୍ ଚାଲିଥିଲା ଅଫର୍। ସେଥିପାଇଁ ବହୁତ ଶସ୍ତାରେ ମିଳୁଛି, ଆଉ ମସଲା ଆଣିବୁନୁ କେମିତି ହେବ? ତାପରେ ମୁଁ ଏଇଠି ଦେଖେଇଥିଲି ଯେ କେତେ ସୁନ୍ଦର ସୁନ୍ଦର ସବୁ ପ୍ଲେଟ୍ ଥାଳି ସବୁ ଥୁଆ ହେଇଥିଲା। ତ ଦେଖିକି ଲୋଭ ଲାଗୁଥିଲା, ତ ଆଣିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଘରେ ଏତେ ସାରା ଅଛି, ନେଇକି ବା କ'ଣ ଲାଭ? ଦେଖିକି ମନ ଖୁସି କରିଦେବା କଥା। ଆଉ ତାପରେ ଏଇଠି ଦେଖ, କେଡ଼େ ସୁନ୍ଦର ସୁନ୍ଦର ସବୁ ଟିଫିନ୍ ସବୁ, ସାମ୍ପୁ ସବୁ, ଯାବତୀୟ ଜିନିଷ ସବୁ। ମାନେ ଏଇଟା ମୁଁ ଭାବିଲି ପ୍ଲାଷ୍ଟିକ୍ର, କିନ୍ତୁ ଏଇଟା କାଚଟା, ଭାଙ୍ଗିଯିବ ବୋଲି ଡର ଲାଗିଲା। ତ ପୁଣି ଥୋଇ ଦେଇକି ତାକୁ ପଳେଇ ଆସିଲି। ଏଇଠି ହଜବେଣ୍ଡଙ୍କୁ ମୁଁ କହିଥିଲି ଯେ ସାବୁନ କେତେ କ'ଣ କିଣିବା, ତ ଆପଣ ତମେ ସବୁ ସବୁ ତମେ ଥୁଆ ସପିଂ କର, ମୁଁ କ୍ୟାମେରା ଧରିକି ବୁଲିବି। ତ ସେ ସବୁ ସପିଂ କରିବାରେ ବ୍ୟସ୍ତ, ଆପଣମାନେ ବି ଦେଖନ୍ତୁ। କାନ୍ଦୁଛୁ ଟିକେ ଭିଡ଼ିଓରେ ଆସିବ। ଦେଖ ଦେଖ ଦେଖ, କାନ୍ଦ କାନ୍ଦ। ଦେଖ, ମୁଁ 20 ଥର ମୋର ମୁଁ ଘର ପିନ୍ଧି ଫାଟି ତ ଯିବ ଏମିତି, ଏମିତି ତ ଫାଟିଯିବ। ଏଇଠି ମୁଁ ଗୋଟେ ଡିସ୍ ୱାଶ୍ ଦେଖୁଥିଲି, ତ ସେଇଟା ମୋତେ ଭଲ ଲାଗିଲାନି, ତ ମୁଁ ତାକୁ ପୁଣି ରିଟର୍ନ ଥୋଇ ଦେଇକି ପଳେଇ ଆସିଲା ବେଳକୁ ଲିଜା ଗୋଟେ ଦେଲେ ଗୋଟେ କ୍ୟାଣ୍ଡେଲ୍, ବହୁତ ସୁନ୍ଦର ଲାଗୁଥିଲା। ତ ନେଇ କ'ଣ କରିବୁ ସେ କ୍ୟାଣ୍ଡେଲ୍ଟାକୁ? ପୁଣି ତାକୁ କହିଲି, ଝିଅ, ତାକୁ ଥୋଇଦିଅ। ତାପରେ ମୁଁ ଏପଟେ ଆସିକି ସବୁ ଧୂପକାଠି ସବୁ ଷ୍ଟେଜ୍ ଗୁଡ଼ା ଦେଖୁଥିଲି, କାଳେ କେଉଁଟା ପସନ୍ଦ ଲାଗିବ କି କ'ଣ ବୋଲି। କିନ୍ତୁ ମୋତେ କୌଣସି ଗୁଡ଼ା କେଉଁଟା ବି ଭଲ ଲାଗିଲାନି। ତ ଆମେ ଆସିଲୁ। ଏଠି ଦେଖନ୍ତୁ, ଆମେ ଏଇଠି ଗୋଟେ ଫନି ମୁମେଣ୍ଟ ହେବ, ଆପଣମାନେ ବି ଦେଖିବେ। ବାବୁ, ଲିଜା ଆଉ ମୋ ହଜବେଣ୍ଡ କେମିତି ସବୁ ଫୁଲମାଳ ସବୁ ଖେଳୁଛୁ ବେବି। ମୁଁ କାହିଁକି, ମୋତେ ଚିଡ଼ା ଲାଗୁଛି। Hi guys! Welcome to my channel. ତାପରେ ଏତେ ଖୋଜିବା ଭିତରେ ମୋତେ ଏଇ ଯେଉଁ କ୍ୟାଣ୍ଡେଲ୍ ଭଲ ଲାଗିଲା, ଆଉ ଗୋଟେ ଚନ୍ଦନର ସ୍ମେଲ୍ ବାଲା ଧୂପକାଠି ଭଲ ଲାଗିଲା, ତ ଏଇଟା ଆଣିଲି। ଆଉ ଏଇଠି ମୋ ହଜବେଣ୍ଡକୁ ପଚାରୁଥିଲି ଯେ ଚାଲ ଆଉ କ'ଣ କିଣିବା। ସେ କହିଲେ, ନାଇଁ ନାଇଁ, ଏତିକ ବି ସବୁ କେତେ ଜିନିଷ ହେଇଗଲାଣି, ଚାଲ ଏଇତିକ ଥୋଇ ଦେଇକି ପଳେଇବା, ସବୁ କିଣିକି ଆଣିକି ଏଇତିକ ସବୁ ନେଇକି ପଳେଇବା, ଆଉ ଯାହା ବାକି ପଛରେ ନେବା। ତ ଏଇଠିକିନା ମୁଁ ନେଲ୍ ପଲିସ୍ ଦେଖିଲି କ'ଣ, କିନ୍ତୁ କୌଣସିଟା ଭଲ ଲାଗିଲାନି। ଏଇଠି ମୋ ହଜବେଣ୍ଡକୁ କହିଲି ଯେ ଚକୋଲେଟ୍ ମୋ ପାଇଁ ଆଣ, ଆଉ ସେଇଠି ଚକୋଲେଟ୍ ଆଣୁଛନ୍ତି। ମୁଁ ବିଟିଏସ୍ ଆର୍ଟ ଦେଖାଉଛି ତାକୁ। ଏଇଠି ଲିଜା ଦେଖୁଥିଲେ ତାଙ୍କ ପାଇଁ ଫେସ୍ କମ୍ପାକ୍ଟ ପାଉଡ଼ର, କିନ୍ତୁ ଆମ ଫେସ୍କୁ ମ୍ୟାଚ୍ କଲା ବାଲା କୌଣସିଟା ବି ନଥିଲା କମ୍ପାକ୍ଟ। ତ ସେଇଥିପାଇଁ ଥୋଇ ଦେଇକି ତାକୁ ପଳେଇ ଆସିଲୁ। ଏଇଠି ବେବି ଗୋଟେ ଛୋଟ ଛୁଆଟେ ଚିଡ଼ଉଥିଲା, ଏଇଟା ଆମେ ଦେଖିକି ହସୁଥିଲୁ। ନା ମୁଁ ତାଙ୍କ ହଜବେଣ୍ଡଙ୍କୁ କହିଲି, ଦେଇଦିଅ ମୋତେ ସବୁ ଚକୋଲେଟ୍, ମୁଁ ଖାଇଦେବି ଏଇନୁ। ସେ କହିଲେ, ନାଇଁ ନାଇଁ ନାଇଁ, ତୁ ଖା ନା ଏତେ, ମୋଟା ହେଇଯିବ ଏଠୁ। ତ ତ ମୁଁ ତାକୁ ଥୋଇଦେଲି। ସେ କହିଲେ ନାଇଁ, ବିଲ୍ ହେବ ତାପରେ ଖାଇବୁ। ସେ ବେବି ଥୋଇଦେଲା। ତାପରେ ମୋର ଇଚ୍ଛା ହେଲା ଏଇ ମିଲ୍କ ବାର୍ ଚକୋଲେଟ୍ ଖାଇବାକୁ। ତ ମୁଁ କହିଲି, ହଜବେଣ୍ଡ, ମୋତେ ଏଇ ଚକୋଲେଟ୍ କିଣେଇ ଦିଅ। ତ ମୁଁ ନେଇକି ଯାଇଥିଲି। ମୁଁ କହିଲି, ଦେଖିବା ହଁ କରୁଛି ନା ନାହିଁ। ତାପରେ ସେ କହିଲେ, ନାଇଁ, ବିଲ୍ କରିବା, ଥୋଇଦିଏ। ତ ମୁଁ କହିଲି, ଯାହା ହଉ, ହଁ କରିଦେଲେ। ତାପରେ ବେବି ଏଠି ମୋତେ ଛଡ଼ଉଥିଲା। ମୁଁ ତାଙ୍କୁ ଦେଇଦେଲି ବିଲ୍ କରିକି। ତାକୁ ପଚାରିଲି ଏଇଟା କ'ଣ, କେତେ ରେଟ୍ ବୋଲି। ଗୋଟେ ସେଇଟା ଗୋଟେ ଅଛି ଥେଲ ନା କ'ଣ, ତ ପଚାରୁଥିଲି। ତ ଦେଇଦେଇକି ଆମେ ତାପରେ ଏପଟେ ଦେଖିଲୁ କ୍ଲିପ୍। ଆମ ଝିଅମାନଙ୍କର ସମସ୍ତେ କମଜୋର କ୍ଲିପ୍, ଲିପଷ୍ଟିକ୍ ଏରା ସବୁ ଦେଖୁଥିଲୁ ଆମେ। ତାର ବେବି ଏଠି ଗୋଟେ ଦେଖୁଥିଲା। ମୁଁ କହିଲି, ନାଇଁ ନାଇଁ, ତୋର ଅଛି, ଏଇଟା ନେ ନା। ତ ଲିଜେ ଦେଖେଇଲେ ଯେ ନାଇଁ, ଏଇ ପେନ୍ ଗୁଡ଼ା ମାଇଁ ନିଅ ବେବି ପାଇଁ। ତାର ମୁଁ କହିଲି, ନାଇଁ ଥାଉ, ପେନ୍ ତାର ଅଛି। ତ ଦେଖନ୍ତୁ ଆମେ ଆଗକୁ ଆଗକୁ କ'ଣ ଆଉ ଏନ୍ଜୟ କଲୁ। 10 ଟଙ୍କା, 10 ଟଙ୍କା। ବାବା ବିଲ୍ କରି। ହଜବେଣ୍ଡ ଆଉ ବାବୁ ସେପଟେ ବିଲ୍ କରୁଛନ୍ତି, ମୁଁ ଏପଟେ ଗୋଟେ ଦେଖୁଥିଲି ସାୱାର ଜେଲ୍। ତ ମୁଁ ଖୋଜୁଥିଲି ଗୋଟେ ଛୋଟଟେ, କିନ୍ତୁ ଏଇଟା ବହୁତ ବଡ଼ଟେ, ସେଇଥିପାଇଁ ମୁଁ ଥୋଇଦେଲି। ତ କହିଲି, ନାଇଁ ଥାଉ, ଆଉ କେତେବେଳେ ନେବା। ଏତିକିରେ ବି ଏମିତିରେ ବହୁତ ଜିନିଷ ହେଇଯାଇଛି। ତାପରେ ସବୁ କିଣାକିଣି ସାରି, ସବୁ ଧରିକି, ସବୁ ବିଲ୍ କରିବାକୁ ପଳେଇ ଆସିଲୁ। ବିଲ୍ କରିସାରି ଘରକୁ ଏଇଠି ଚାଲୁଛୁ ଆମେ। ବେବି ଏଇଟାକୁ ଦେଖି କାନ୍ଦୁଥିଲା, କିନ୍ତୁ ମୁଁ ବେବିକୁ ମନା କଲି। ତ ତାପରେ ଆମେ ସମସ୍ତେ ତା ବାସି ଦିନ ସକାଳୁ ଆମେ ଘରକୁ ଆମେ ପଳେଇ ଆସିଲୁ ଆମ ନୟାଗଡ଼କୁ। ଏଠି ଦିଦି, ଲିଜା ଆଉ ଦାମନ ସବୁ ଛାଡ଼ିବାକୁ ଆସିଥିଲେ। ତାପରେ ଆମ ସହିତ ବାବୁ ଆସିଥିଲେ, ଭଣଜା, ତାଙ୍କ ସାଙ୍ଗ ଆସିଥିଲେ। ଆଉ ବେବିର ମୋର ଏଠି ଖେଳି ଖେଳିକା ପଳେଇଲୁ, ପୁରା ନୟାଗଡ଼ ଅଭିମୁଖେ ପୁରା ବାହାରି ପଡ଼ିଲୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।